ହେ ପ୍ରଭୁ, ସତରେ ଏ କି ଲୀଳା ତୁମର! ଏମିତି ଗୋଟାଏ ପରେ ଗୋଟାଏ ଅଦ୍ଭୁତ ଘଟଣା ଦେଖାଇ ଚାଲିଛ ତୁମେ। ତୁମେ ନ ଚାହିଁଲେ କିଛି ହୋଇନଥାଏ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅଞ୍ଚଳର ରାଧାକୃଷ୍ଣପୁର ଗ୍ରାମରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯିଏ ନାହିଁ ସେ ଆଶ୍ଚର୍ଯ୍ୟ ହୋଇଯିବ। ଗ୍ରାମର ଦୟାନିଧି ଶିଅଳଙ୍କ ଘର ସାମ୍ନାରେ ଦୟାନିଧି ଏକ ଛୋଟ ଅଁଳା ଗଛ କିଛି ଦିନ ପୂର୍ବରୁ ଲଗାଇଥିଲେ। ହେଲେ କିଛି ଦିନ ପରେ ଦୟାନିଧି ସକାଳୁ ଉଠି ଦେଖିଲା ବେଳକୁ ସେ ଛୋଟ ଗଛରେ ଏକ ଅଁଳା ଫଳ ହୋଇଛି। ହେଲେ ଆଶ୍ଚର୍ଯ୍ୟର କଥା, ଡାଳରେ ଫଳିବା ପରିବର୍ତ୍ତେ ପତ୍ରରେ ହୋଇଛି। ଏ ଦୃଶ୍ୟ ସତରେ ସମସ୍ତଙ୍କୁ ଚକିତ କରୁଛି। ଏ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ପ୍ରକୃତରେ ଏ କେମିତି ସମ୍ଭବ ହେଲା? ସତରେ ଏ ଭଗବାନଙ୍କ ଲୀଳା। ଦୟାନିଧି କୁହନ୍ତି ଯେ ଏ ପ୍ରଭୁଙ୍କ ଲୀଳା, ପ୍ରଭୁ ମୋ ପାଖକୁ ଆସିଛନ୍ତି। ତାଙ୍କ ବିନା ଗଛରେ ପତ୍ର ବି ହଲେ ନାହିଁ। ଆଜି ଏ ଗଛ ପତ୍ରରେ ଫଳିଥିବା ଫଳକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏ ଭଗବାନଙ୍କ ଲୀଳା ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଜୟ ଜଗନ୍ନାଥ। ଆମ ଘର ରାଧାକୃଷ୍ଣପୁର। ମୋ ନାଁ ଦୟାନିଧି ଶିଅଳ। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି। ଆପଣଙ୍କ ଘର ସାମ୍ନାରେ ଯେଉଁ ଛୋଟ ଅଁଳା ଗଛ ଲଗେଇଥିଲେ, ଛୋଟ, ଅତି ଛୋଟ, ତାର ଯେଉଁ ଡାଳରେ ଅଁଳା କୋଳି ହେବା କଥା, ସେଇଟା ପତ୍ରରେ ହେଇଛି। ଏକୁ କେମିତି ଦେଖୁଛନ୍ତି? ଏକ ମୁଁ ଉଠିକି ସକାଳେ ଦେଖିଲା ବେଳକୁ, ମୁଁ ତ ଡେଲି ରାତି 4ଟାରୁ ଉଠାଏ ଆଉ ମୋ ସ୍ତ୍ରୀ ଗଲା ପରେ। ଆଉ ମୁଁ 4ଟାରୁ ଉଠିଲା ପରେ ମୁଁ ଉଠିକି ଗାଧୋଇମି। ଗାଧୋଇ ସାରିକି ତାପରେ ମୁଁ ଯେତେବେଳେ ପୂଜା କରିସାରିକି ତାପରେ ପାଣି ଯେତେବେଳେ ଆଣିଛି ପକାଇବା ପାଇଁ, ତାପରେ ଦେଖୁଛି ଯେ କି ଅଁଳା ଡାଳରେ ଗୋଟେ, ପତ୍ରରେ ଗୋଟେ ହେଇଛି କୁଳି ସେଇ। ଗଛ କେତେ ବଡ଼? ଗଛ ଫୁଟେ ଖଣ୍ଡେ ହବ, ଫୁଟେ ଖଣ୍ଡେ ଗଛ ହବ। ଆଉ ସେଥିରେ ଦେଖିଛି ଅଁଳା କୋଳି ହେଇଛି। ଏଇଟା କ'ଣ ଭାବୁଛନ୍ତି? ଏଇଟା ଆଶ୍ଚର୍ଯ୍ୟ ଘଟଣା। ଏ ବହୁତ ଆଶ୍ଚର୍ଯ୍ୟ ଘଟଣା। କିନ୍ତୁ ମୁଁ ଭାବୁଛି ମନେ ମନେ ଭଗବାନଙ୍କର ମୋର କୌଣସି କୃପା ବା ମୋର କିଛି ଦାନ, ସେଇଥିପାଇଁ ମୁଁ ମନେ ମନେ ଚିନ୍ତା କରୁଛି ମୋ ପାଖରେ ଆସିକି ଆବିର୍ଭାବ ହେଇଛନ୍ତି। ଭଗବାନଙ୍କ ଲୀଳା। ଭଗବାନଙ୍କ ଲୀଳା, ହଁ। ତାଙ୍କ ବିନା, ଯାହା କୁହନ୍ତି, ଗଛର ପତ୍ର ହଲେ ନାହିଁ। ଇଏ ମଣିଷ ବି ତାଙ୍କ ବିନା ପରିଚାଳିତ ନୁହେଁ। ସିଏ ଯୋଉଠି ଇଚ୍ଛା କରିବେ, ସେଇଠି ହିଁ ରହିବେ। ଏଇଟା କ'ଣ ସତ, ଅଁଳା ଗଛର ଯୋଉ ଆସିଛନ୍ତି, ଭଗବାନଙ୍କ କୃପା ଅଛି? ମୁଁ ଭାବୁଛି ବୋଧେ ଏଇଟା ବୋଧେ ସତ। ଭଗବାନ କାହିଁକି ମୋ ପାଖରେ କାହିଁକି ଆସିକି ରହିଲେ ଆଉ ମୁଁ କାହିଁକି ଜାଣିପାରୁନାହିଁ। ମୋ ବହୁତ ଅତୀତ ଘଟଣା ଘଟିଯାଇଛି। ସେ ଅତୀତ ଘଟଣାକୁ ମୁଁ ଚିନ୍ତା କରୁଛି। ମୋ ଆଖି ଲକ୍ଷ୍ୟ କର, ଆଖିକି ଲକ୍ଷ୍ୟ, ଆଖି ଦେଖ, ଏମିତି ପିତୁଳି କାହିଁକି ଦେଖାହେଉଛି? କାହାରି ଆଖି ତ ଏମିତି ପିତୁଳି ଦେଖା ହୁଏନି। ମୋ ଆଖିଟା କାହିଁକି ପିତୁଳି ଦେଖାହେଉଛି? ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ପାଖେ ପାଖେ ସବୁବେଳେ ଅଛନ୍ତି। ସେ ଭାବୁଛନ୍ତି। ମୁଁ ଜାଣିପାରୁଛି ଭଗବାନ ମୋ ପାଖେ ପାଖେ ଅଛନ୍ତି। ଏଇଟା ଯୋଉ ଓଡ଼ିଶାବାସୀ କ'ଣ କହିବେ? କୋଳି ଗଛର ଯୋଉ କୋଳି ହେଇଛି, ଛୋଟ ଗଛରେ ପତ୍ରରେ ହେଇଛି, ଆଶ୍ଚର୍ଯ୍ୟ ଘଟଣା। ଓଡ଼ିଶାବାସୀ କ'ଣ କହିବେ? ଏ ଭଗବାନଙ୍କର ଲୀଳା। ଲୀଳା, ଲୀଳା, ଏ ଭଗବାନଙ୍କର ଲୀଳା। ୟା ବ୍ୟତୀତ ଅଲଗା କିଛି ନୁହେଁ। ଜୟ ଜଗନ୍ନାଥ, ତାଙ୍କରି ଲୀଳା। Bureau report, G9 Odia.